ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୁଁ ଆଜି ମେସୋରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଆଗରୁ ଅର୍ଡ଼ର କରିଥିଲି, ତ ଆଜି ଡ୍ରେସ୍ଟା ଆସିଲା। ବର୍ଥଡେ ମୋ ଝିଅର ଆଗକୁ ବର୍ଥଡେ ଅଛି, ତ ମୁଁ ଏଇ ଲେହେଙ୍ଗାଟା ବି ଅର୍ଡ଼ର କରିଥିଲି, ଏଇ ଲେହେଙ୍ଗାଟା ବି ଆସିଲା। ତ ଲେହେଙ୍ଗାର ଏଇ ଲେହେଙ୍ଗାଟା ହାଫ୍ ପିସ୍ ହେଇଛି, ଏଇଟା ହାଫ୍ ପିସ୍ ହେଇଛି। ଏଇଟା ତ ଟୋଟାଲି ଷ୍ଟିଚ୍ ହେଇଛି, ତ ଆମେ ଫାଷ୍ଟ ଫ୍ରଣ୍ଟ ସାଇଡ୍ କାଟିବା। ତ ମୁଁ ଏଠି ନେକ୍ରେ ରାଉଣ୍ଡ ସେପ୍ ଦେବି, ତ ରାଉଣ୍ଡ ସେପ୍ରେ ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ଆମେ କଟିଂ କରିବା। ଏବେ ମୁଁ ପୁରା ରାଉଣ୍ଡ ସେପ୍ ଦେଇଦେଇଛି, ଏବେ ମୁଁ କଟିଂ କରିନେବି। ସେହିପରି ଆମେ ହାତର ବି କଟିଂ କରିନେବା। ଏବେ ବଡିରୁ ମୁଁ ଗୋଟେ ଗୋଟେ ଇଞ୍ଚ ଅଧିକ ନେବି। ଯଦି ଆପଣ କପଡ଼ାକୁ ଫୋଲ୍ଡ କରି କାଟିବାକୁ ଚାହୁଁଛନ୍ତି ତେବେ ଆପଣ କାଟିପାରିବେ, କିନ୍ତୁ ଏଇ ଡ୍ରେସ୍ରେ ଡିଜାଇନ୍ ହୋଇଥିଲା ତ ସେଥିପାଇଁ ମୁଁ ଏମିତି ତାକୁ ପକାଇ ଦେଇକି କପଡ଼ା ପୁରା ଡାଇରେକ୍ଟ କାଟୁଛି। ଏବେ ଏସବୁକୁ ଭଲ ଭାବରେ କଟିଂ କରିନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ କାଟିବା, ତ ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍ ପକାଇକି ତାର ସେପ୍ ଦେଇକି ଆମେ ଇଜିଲି କାଟିପାରିବା। ଏବେ ଆମର ବ୍ୟାକ୍ ସାଇଡ଼୍ ଭଲ ଭାବରେ କାଟି ହୋଇଗଲା, ତାପରେ ଆମେ କପଡ଼ାକୁ ଅସ୍ତ୍ର ଉପରେ ପକାଇ ସେଇ ସେପ୍ରେ କାଟିନେବା। ଆମର ଏବେ କଟିଂ ସରିଗଲା, ତ ଆମେ ଏବେ ସିଲେଇ ଆରମ୍ଭ କରିବା। ତ ମୁଁ ନେକ୍ରୁ ସିଲେଇ ଆରମ୍ଭ କରିବି। ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଏବେ ଆମେ ସିଲେଇ ଆରମ୍ଭ କରିଦେବା। ଏବେ ଆମର ନେକ୍ର ସିଲେଇ ସରିଗଲା, ତ ମୁଁ ଏବେ କପଡ଼ାକୁ ଫୋଲ୍ଡ କରିନେବି। ଏବେ ଆମେ କପଡ଼ାକୁ କାଟି ଛୋଟ ଛୋଟ କଟ୍ସ ଲଗାଇଦେବା, ତାପରେ ଆମେ କପଡ଼ାକୁ ଫୋଲ୍ଡ କରିନେବା। ଆମେ ଏବେ ନେକ୍ ଉପରେ ଗୋଟେ ଲାଇନ୍ ସିଲେଇ ପକାଇଦେବା, ତ ନେକ୍ଟା ଆମର ଫିଟିଂ ଆସିବ ଆଉ ସୁନ୍ଦର ଦେଖାଯିବ। ଏବେ ନେକ୍ର ସିଲେଇ ସରିଗଲା, ଆପଣ ଦେଖିପାରୁଥିବେ କେତେ ସାଇଜ୍ରେ ସିଲେଇ ପଡ଼ିଛି।
ଏବେ ଆମେ ହାତର କଟିଙ୍ଗକୁ ସେହିପରି ସିଲେଇ କରିନେବା। ଫ୍ରଣ୍ଟରେ ଯେଉଁ ମେଥଡ଼ରେ ସିଲେଇ କରିଥିଲି ବ୍ୟାକ୍ ବି ସେଇ ମେଥଡ଼ରେ ସିଲେଇ କରିନେଇଛି। ଏଥିରେ ଏକ୍ସଟ୍ରା ଖାଲି ଗୋଟେ ଚେନ୍ ଲଗାଇଛି। ତ ଏବେ ଆମେ ବ୍ୟାକ୍ ଆଉ ଫ୍ରଣ୍ଟକୁ ଯୋଡ଼ିଦେବା। ଲେହେଙ୍ଗା ସିଲେଇ କରିବାଟା ବହୁତ ହି ଇଜି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସେ ତେବେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଦବାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଏବେ ମୁଁ ସବୁ କଟ୍ ପିସ୍କୁ ଯୋଡ଼ିକି ଫିଟିଙ୍ଗ ମାନେବି। ଏବେ ଡ୍ରେସ୍ର ସିଲେଇ କମ୍ପ୍ଲିଟ୍ ହୋଇଯାଇଛି। ଏଇ ଲେହେଙ୍ଗାର ଡିଜାଇନ୍ ବଢ଼ିବା ପାଇଁ ମୁଁ ଏଇ ଲେସ୍ ଲଗାଉଛି। ଲେସ୍କୁ ମୁଁ ଅଣ୍ଟାରେ ଆଉ ହାତରେ ଲଗାଇବି। ତ ମୁଁ ଏଇ ଲେସ୍ ଗୋଟେ ମିଟର ନେଇଥିଲି। ଏବେ ଡ୍ରେସ୍ରେ ଲେସ୍କୁ ଲଗାଇ ନେବା। ତ ମୁଁ ଏଠି ଡ୍ରେସ୍ରେ ଲେସ୍କୁ ସିଲେଇ କରିନେଉଛି। ଏବେ ମୁଁ ଲେସ୍କୁ ହାତରେ ଲଗାଇଦେବି। ଫାଇନାଲି ଡ୍ରେସ୍ କମ୍ପ୍ଲିଟ୍ ହୋଇଗଲା। ଆପଣଙ୍କୁ ଏଇ ଡ୍ରେସ୍ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ରହୁଛି, ଥ୍ୟାଙ୍କ ୟୁ।